ଆଦିବାସୀ ଅଧ୍ୟୁଷିତ ମୁର୍ଗାବାଡ଼ି ମୟୂରଭଞ୍ଜ ଓଡ଼ିଶାରେ ଏକ ସାଧାରଣ ନିମ୍ନ ମଧ୍ୟମିତ ପରିବାରରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରତିକାନ୍ତ ବେହେରା ଅଭାବ ଅନାଟନ ମଧ୍ୟରେ ନିଜେ ଟ୍ୟୁସନ୍ କରି ଅର୍ଥ ଉପାର୍ଜନ କରିବା ସହ MA LLB ପାସ୍ କରିଥିଲେ। ବାଲ୍ୟକାଳରୁ ଶ୍ରୀ ବେହେରା ସମାଜସେବା ପ୍ରତି ନିଜକୁ ନିୟୋଜିତ କରି ଛାତ୍ରାବସ୍ଥାରେ ମୟୂରଭଞ୍ଜର ମଧୁବନ ଅଗ୍ନିକାଣ୍ଡ, ଓଡ଼ିଶାର ମହାବାତ୍ୟା ଓ ଫାଇଲିନ୍ ସମୟରେ ଉତ୍କଳ ବିପନ୍ନ ସହାୟତା ସମିତି ଆନୁକୂଲ୍ୟରେ ହୋଇଥିବା ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହାପରେ ଶ୍ରୀ ବେହେରା ଶିକ୍ଷାରୁ ବଞ୍ଚିତ ହେଉଥିବା ସମାଜର ନିମ୍ନବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ମୁର୍ଗାବାଡ଼ିରେ ଏକ ବିଦ୍ୟାଳୟ ସ୍ଥାପନ କରିବାକୁ ମନସ୍ଥ କରିଥିଲେ। ସେଥିପାଇଁ ଶ୍ରୀ ବେହେରା ପ୍ରଥମେ ଏକ ଭଡ଼ାଘରେ ବିଦ୍ୟାଳୟ ପରିଚାଳନା କଲେ। ଟ୍ୟୁସନ୍ କରି ଉପାର୍ଜନ କରିଥିବା ପ୍ରାୟ 13 ଲକ୍ଷ ଟଙ୍କା ବ୍ୟୟରେ ଦିନରାତି ପରିଶ୍ରମ କରି ଶ୍ରୀ ବେହେରା ଏକ ବିଦ୍ୟାଳୟ ନିର୍ମାଣ କରିଛନ୍ତି, ଯେଉଁଠି 10ମ ଶ୍ରେଣୀ ଯାଏଁ ଶିକ୍ଷା ଦିଆଯାଉଛି ଏବଂ ଏହି ବିଦ୍ୟାଳୟରେ ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଫଳସ୍ୱରୂପ ଆଜି ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ଶ୍ରୀ ବେହେରାଙ୍କର ସ୍ୱପ୍ନ ଅଛି ଯେ ସେ ଏହି ବିଦ୍ୟାଳୟକୁ ଆହୁରି ଅଧିକ ଆଗକୁ ବଢ଼ାଇ ଏକ ବିଶ୍ୱବିଦ୍ୟାଳୟ ରୂପେ ଗଢ଼ି ତୋଳିବା, କିନ୍ତୁ ସେହି ସ୍ୱପ୍ନରେ ବାଧା ସୃଷ୍ଟି କରି ଶ୍ରୀ ବେହେରାଙ୍କର ଗତ ଡିସେମ୍ବର ମାସରେ ଅଚାନକ ମସ୍ତିଷ୍କରେ ଉଚ୍ଚ ରକ୍ତଚାପ ଯୋଗୁଁ ରକ୍ତ ଜମାଟ ବାନ୍ଧିବାରୁ ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଏହା ସତ୍ତ୍ୱେ ଶ୍ରୀ ବେହେରା ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସେ ପୁଣି କାର୍ଯ୍ୟ କରିବାକୁ ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି। ଶ୍ରୀ ବେହେରାଙ୍କର ନିଃସ୍ୱାର୍ଥ ସମାଜସେବା ଓ ରାଷ୍ଟ୍ର ନିର୍ମାଣ ପାଇଁ ଅଙ୍ଗୀକାରବଦ୍ଧତାକୁ ପ୍ରବାସୀ ଓଡ଼ିଆ ବିକାଶ ସମିତି ଶତ ଶତ ନମନ କରୁଛି।